May come in sir. କହିବି ମାଇ କମିଂ ନା ଅଣ୍ଡ୍ରା କମିଂ? କହିଲା ମାଇ କମିଂ ସାର୍। ବାହାର ଯା ଏଠୁ। ସାର୍, ମତେ କାଇଁ ମାରୁଛନ୍ତି? କହିବି ଏଇଟା ସ୍କୁଲ ନା ତମ ଗାଁ ପରିବାରଟା? ସ୍କୁଲକୁ ଆସିବାରେ ଏତେ ଲେଟ୍ କ'ଣ କିରେ, ଆଁ? ସାର୍, ମୁଁ ଘରୁ ବହୁତ ଜଲ୍ଦି ବାହାରିଥିଲି, ହେଲେ ବାଟରେ ଟିକେ ଲେଟ୍ ହେଇଗଲା। ଆଉ କାଇଁ, ବାଟରେ କ'ଣଟା ତାଡୁଥିଲୁ କି ଲେଟ୍ ହଉଛି ତୋର? ସାର୍, ଆମ ସ୍କୁଲ ରାସ୍ତାରେ ପା ଲେଖା ହେଇଛି ଗାଡ଼ି ଧୀରେ ଚଲାନ୍ତୁ, ସେଥିପାଇଁ ବା ମୁଁ ଧୀରେ ଧୀରେ ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ଆରେ ବାଃ, ପୁରା ଆଜ୍ଞାଧୀନ ପିଲାଟା ଆଉ ନା? ହଉ ଯା, ବସି ପଡ଼ ଯା। ଆଜି ଆମେ ବଚନ ବିଷୟରେ ପଢ଼ିବା, ଯେମିତିକି ଏକ ବଚନ, ବହୁ ବଚନ। ଆଚ୍ଛା ଟିଙ୍କୁ, କହିଲୁ ଏକ ବଚନ କାହାକୁ କୁହାଯାଏ? ସାର୍, ଏଇଟା ଗୋଟେ କଥା ନା, ଯଦି କେହି ଏକ ବସିଲା ବେଳେ କଥା କହେ ତାକୁ ଏକ ବଚନ କୁହାଯାଏ। ଆଉ ବହୁ ବଚନ? ଯଦି ଗୋଟିଏ ଘରର ବୋହୂମାନେ କଥା କୁହନ୍ତି ତାହେଲେ ତାକୁ ବହୁ ବଚନ କୁହାଯାଏ। ବାଃ, ବ୍ରିଲିଆଣ୍ଟ ପିଲାଟା ମୋର। ଆଉ କହିବି, ଆଜି ସକାଳୁ କିଛି ଖାଇକି ଆସିଛୁ ନା ଅଖିଆ ଆସିଛୁ, କହିଲୁ? ସାର୍, ଖାଇଛି ନା, ପଖାଳ ଭାତ, ଶୁଖୁଆ ପୋଡ଼ା, ବଡ଼ିଚୁରା। ଥାଉ ଥାଉ ଥାଉ। ଆରେ, ଯଦି ଏତେ ଜିନିଷ ଖାଇଛୁ ତାହେଲେ କ'ଣ ପେଟ ପୁରିଲାଣି ଆସି ସକାଳୁ ସକାଳୁ ମୋ ମୁଣ୍ଡ ଖାଉଛୁ? ଆଚ୍ଛା ପାଟିଙ୍କୁ, ବାଲ୍ଟିର ସନ୍ଧି ବିଚ୍ଛେଦ କଲୁ। ସାର୍, ବା ମିଶାଣ ଓଲଟା ଓଲଟି ସମାନ ବାଲ୍ଟି। ହଇବେ, ଇଏ କ'ଣ ସାରେଗାମାପା ଅଡିସନ ଚାଲିଛି? ଆ କି ସ୍ୱରରେ ଆନ୍ସର ଦଉଛି ଦେଖ। ହସୁଛୁ ବୁଢ଼ା ମୁହାଁ? ଆଚ୍ଛା କହିଲୁ, ଯଦି ମୁଁ ବଜାରରୁ 4 କେଜି ପୋଟଳ, 2 କେଜି ବାଇଗଣ ଆଉ 1.5 କେଜି ଆଳୁ ଆଣିଲି, ମୋର ସମୁଦାୟ କେତେ କେଜି ଜିନିଷ ଆଣିଲି? ସାର୍, କେତେ ହବ ତ ଠିକରେ କହିପାରିବିନି, ବାକି ଭଲ ଘାଣ୍ଟ ତରକାରୀଟେ ହବ। ଆଉ ଘାଣ୍ଟ ତରକାରୀଟେ କଲେ ମତେ ଟିକେ ଦେବେ, ମୁଁ ଘରକୁ ନେଇଯିବି। ଆଉ ଏ ପ୍ରଭୁ, ଏ ଛୁଆକୁ ଆଉ ମୁଁ ପଢ଼େଇ ପାରିବିନି। ଯା, ତୋର ଛୁଟି, ଯା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।